କୀର୍ତ୍ତନ ମହାପାତ୍ର ଗୋଳସାହି ଏରଞ୍ଚ ନୂଆ ରୋଡ଼ କରେରେ ମାଟି ରାସ୍ତା ଥାଏ, ନୂଆ ରୋଡ଼ ଭଙ୍ଗା ହିଁ ପାଇପ୍ ହେଉଛି, ସେମାନେ ପୁରେଇ ନେଉନାହାନ୍ତି, ଆମେ ବନ୍ଦ କରୁଛୁ। ସେ ଘର ବାଲା ପାଖରୁ କହୁଛନ୍ତି ଆମ କାନ୍ଥ ପଡ଼ିଯିବ, ଆମେ ଛାଡ଼ିବୁନି, ଆମର ରାସ୍ତାକୁ ଅଛି ନୂଆ ରାସ୍ତାର ଦୁଇ ଫୁଟ ଢଳେଇ ରାସ୍ତା ଭଙ୍ଗା ହେଉଛି, କଣ୍ଟାରୁ ଗଲୁ କଣ୍ଟାରୁ ବନ୍ଦ କଲେ, ସେମାନେ ଘର ବାଲା ବନ୍ଦ କରିଛନ୍ତି। ଆମର ଦାବି କାନ୍ଥ କରେରେ ଅଛି, ମାଟି ରାସ୍ତା, ମାଟି ରାସ୍ତା କରେରେ ଯାଉ, ସିସି ରୋଡ଼ ଭାଙ୍ଗୁଛନ୍ତି। ହଁ ସେଠି ମାଟି ରାସ୍ତା ଅଛି, ଅଛି କି ଯାଇ ସେଭଳି, ହଁ ଯେଉଁଠି ଅଛି ସେଠି ପଠେଇଛନ୍ତି, ଯେଉଁଠି ନାହିଁ ପଠେଇଛନ୍ତି। ପାଞ୍ଚ କୋଡ଼ି ଥାଉ ବା ଦଶ କୋଡ଼ି ଆମ ରୋଡ଼ରେ ଥାଉ ପାଚେରି, ଏ କଥା ବି ସେ କହୁ, ଆଉ କହୁଛନ୍ତି ଆଉ କାହିଁ ଆମେ ତାଙ୍କ ସାଙ୍ଗରେ ଯୁକ୍ତିତର କରିବାକୁ ଯିବୁ, ସେ ତ ଏକଥା କହୁଛନ୍ତି, ଆମେ କାହିଁ ତାଙ୍କ ସାଙ୍ଗରେ ଯୁକ୍ତିତର ଭଲମନ୍ଦ କରିବୁ, ସେ ତ ରୋଡ଼ ଛାଡ଼ୁନାହାନ୍ତି। ଆଉ ପାଇପ୍ଟା ଆମର ଅସୁବିଧା ହେଉଛି, ଆମେ ଗାଈ 10ଟା ରଖିଛୁ, 15ଟା ରଖିଛୁ, ପାଣିଟା ଆମର ପ୍ରେସର ପାଉନି, ଯାଉନି, ଆମର ଘରେ ଅଶାନ୍ତି ହେଉଛି, ଏ ପ୍ରକାର ଅସୁବିଧା ଆମର ହେଉଛି। ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ଯେ ପାଇପ୍ଟା ଯେମିତି ଯାଉଛୁ ସମସ୍ତଙ୍କର ଯାଉ, ସମସ୍ତେ ସୁରକ୍ଷିତ ପାଆନ୍ତୁ, ରାସ୍ତା କରରେ ଯାଉ, ରାସ୍ତାଟା ଭଙ୍ଗା ନଉ, ସିସି ରୋଡ଼ଟା ଏବେ ହେଇଛି, ଆମେ ଘାସ ଫାସ ନେଇଗଲା, ଏଠି ପାଣି ଜମୁଛି, ସେ ଜାଗାରେ ଜମୁଛି, ସେ ଜାଗାରେ ଜମୁଛି, ସେ ଜାଗାରେ ଜମୁଛି, ଅସୁବିଧା ଆମେ ହେଉଛୁ, ପଡ଼ୁଛୁ, ଘାସ ଗାଡ଼ି ପଡ଼ିକି ମୋର ଏଇଠି ଏଇଠି ଇଏ ହେଇଛି, ଦେଖନ୍ତୁ ଗୋଡ଼ ଇଏ ହେଇଛି, ଏଇଠି ଘାସ ଏଇଠି ପଡ଼ିକି ମୋ ଗୋଡ଼ ଏଇଠି ଇଏ ହେଇଛି, ସାଇଲେନ୍ସ ପାଇପ୍ ଲାଗି କଥା ହେଉଛି ଏଇଆ। ଆଉ ଆପଣଙ୍କୁ ଆମେ କହିବା କଥା ହେଉଛି ଏଇଆ, ଆପଣ ସେଇ ଅନୁସାରେ ଆପଣ କ'ଣ କରିବେ କ'ଣ ନାହିଁ, ଆପଣ ହେଉଛି କରିବେ ସେଇଟା ବିଚାର କରିବେ, ଆପଣ ବିଚାର କରିବେ, ଆଉ ଆମେ କାଇଁ କହିବୁ, ଆମେ ତ ସାହି ପଡ଼ିଛେ, ଆପଣ ବି ଯଦି କହିବେ ଆମେ ଆଉ ଚାରିଜଣ ଡାକିକି ଆପଣଙ୍କୁ କହିବୁ ଜଣେଇବୁ, ଆଉ ତ ସାଇଡ଼୍ରେ ଅଛନ୍ତି, ତାଙ୍କର ପବ୍ଲିକ ଅଛନ୍ତି, ତାଙ୍କ କରରେ ଯିବ କି ନାହିଁ ସେମାନେ ତାଙ୍କୁ ପଚାରିବୁ, ସେ କ'ଣ କହୁଛନ୍ତି, ହଁ ସେପର୍ଯ୍ୟନ୍ତ ଯାଇନି ଆଉ, ଅଧାରୁ ସେ କହୁଛନ୍ତି ଯେ ଆମର ଏଠୁ ଛାଡ଼ନି, ଆମେ ଛାଡ଼ିବୁନି ଆଉ, କଥା ହେଉଛି ଏଠି ଆଉ। ଦେବାଶିଷ ମହାପାତ୍ର କୁଳସାହି ରଞ୍ଜ, ବର୍ତ୍ତମାନ ଏଠି ଆମର ରାସ୍ତା ମାନେ ଆମେ ସିସି ରୋଡ଼ ଏବେ ନଗଦ ହେଇଛି, ନୂଆ କାମ ହେଇଛି, ନୂଆ କାମ ବର୍ତ୍ତମାନ ଆମର ମାନେ ପାଚେରୀ ବାଦ ତାଙ୍କୁ ମାନେ ମାଟି ରାସ୍ତା ଅଛି, ମାଟି ରାସ୍ତା ନ ଛାଡ଼ି କୁହନ୍ତି ବର୍ତ୍ତମାନ ଆମର ପାଞ୍ଚ ଗୋଟ ଜାଗା ଅଛି, ଯଦି ତୁମ ଜାଗା ଅଛି ତା ତୁମେ ଆଜି ବନ୍ଦ ବର୍ତ୍ତମାନ ତୁମେ ଜାଗା ଛାଡ଼ିଲେ କ'ଣ ବି, ବର୍ତ୍ତମାନ ନୂଆ ରୋଡ଼ରୁ ଭାଙ୍ଗିକି କହନ୍ତି ଆମେ ଜାଗା ଛାଡ଼ିବୁନି, ସିଏ ତ ନ ଛାଡ଼ିବେ ବନ୍ଦ ଅଛି, ସିଏ ବର୍ତ୍ତମାନ କୁହନ୍ତି ଆମ ରାସ୍ତା ଭଙ୍ଗା ହେବ, ସିଏ ରାସ୍ତା ବନ୍ଦ ବର୍ତ୍ତମାନ ସିଏ ବି ନିଜେ ବନ୍ଦ କରୁଛନ୍ତି, କୁହନ୍ତି ରାସ୍ତା ଭଙ୍ଗା ହେବ ଯଦି ପାଇପ୍ ପଡ଼ିବ, ଯଦି ରାସ୍ତା ମାନେ ପାଚେରୀ କରେ ଯିବ ତାହେଲେ ଆମର ଏଠି ପାଇପ୍ ପଡ଼ିବା ଦରକାର ଆବଶ୍ୟକ କିଛି ନାହିଁ, ତାପରେ ଆମେ ଏଠି ନହେଲେ ସିଏ ବର୍ତ୍ତମାନ ଆମକୁ ଦେଖେଇ ଦେଖି ବର୍ତ୍ତମାନ ଏମାନେ ଶୋଧୁଛନ୍ତି, କଣ୍ଟ୍ରାକ୍ଟ କହିବାରେ କଣ୍ଟ୍ରାକ୍ଟ କୁହନ୍ତି ଆମେ କ'ଣ କରୁ, ତୁମେ ଯେଉଁ ଦେଖିବ ଆମେ ଏଠି ପାଇପକେଇବୁ, କଣ୍ଟ୍ରାକ୍ଟ ଏବେ କିଛି ନାହିଁ ଏଠି, ଯେ ଏଠି ବର୍ତ୍ତମାନ ଘର ବେଲା ବର୍ତ୍ତମାନ ସିଏ କୁହନ୍ତି ଆମର ପାଚେରୀ ବାଦେ ପାଞ୍ଚ ଗଡ଼ି ଅଛି, ଯଦି ପାଞ୍ଚ ଗଡ଼ି ଅଛି ତୁମର ଆଜି ବର୍ତ୍ତମାନ ଥିଲ ତୁମେ କହୁଛି, ବର୍ତ୍ତମାନ ରାସ୍ତା ମପା ହେଲା ପରେ ଆମର ଏଠି ପାଇପ୍ ପଡ଼ିବ, ରାସ୍ତା ମପାଉ ପାଇପ୍ ପଡ଼ୁ, ଯେତେବେଳେ ସେ କୁହନ୍ତି ଶିଶୁ ରୋଡ଼ ଭଙ୍ଗା ହେଲେ ପଡ଼େ ଆମେ ଶିଶୁ ରୋଡ଼ ଭଙ୍ଗା ନେଉ, କିନ୍ତୁ ଆମ ରାସ୍ତା କରେ ମାଟି ରାସ୍ତା, ଯେଉଁଠି ମାଟି ରାସ୍ତା ନାହିଁ ସେଠି ଭଙ୍ଗା ଆମେ ମନା କରୁ, ଯେଉଁଠି ମାଟି ଅଛି ସେଠି ବର୍ତ୍ତମାନ ଆମ ଶିଶୁ ରୋଡ଼ ଭଙ୍ଗା ନେଉ।